ଗୋଟିଏ ଜଙ୍ଗଲରେ ଏମିତି ଏକ ଦୁଷ୍ଟ ହାତୀ ଥିଲା, ଯାହା ନିଜର ବଳ ଉପରେ ବହୁତ ଘମଣ୍ଡ ଥିଲା। ସେ ନିଜର ଘମଣ୍ଡ ବଳରେ ଅନ୍ୟ ଜୀବଜନ୍ତୁକୁ ବହୁତ ପରିଶାନ କରୁଥିଲା। ପରିଶାନ ଯୋଗୁଁ ଜୀବଜନ୍ତୁ ଏଣେ ତେଣେ ଭାଗୁଥିଲେ। ଦିନେ ଗୋଟିଏ ଶୁଆ ତାକୁ କହିଲା, ହାତୀ ଭାଇ, ହାତୀ ଭାଇ, ସମସ୍ତଙ୍କୁ ପରିଶାନ କାହିଁ କରୁଛ? ଏହା ଦ୍ୱାରା ତମର କଣ ଲାଭ? ଏଥିରେ ହାତୀ ବହୁତ ରାଗିଯାଇ ସେ ଗଛ ଡାଳରେ ବସା ବାନ୍ଧିବା ଗଛକୁ ଭାଙ୍ଗିବାକୁ ଲାଗିଲା। ଏହା ଦେଖି ଶୁଆ ଡରିଯାଇ କିଛି କହିଲା ନାହିଁ। ଏମିତି ଏକ ଦିନ ଆସିଲା, ଯେଉଁଦିନ ହାତୀକୁ ଶୋଷ ଲାଗିବାରୁ ପାଣି ପିଇବାକୁ ଯାଇଥିଲା। ପାଣି ପିଇ ଗାଧୋଇ ମସ୍ତି କରି ଆସିଲା ବେଳେ ଦେଖିଲା କି ଗୋଟିଏ ପିମ୍ପୁଡ଼ି ଘର ସେଇ ପାଖରେ ଅଛି। ସେଇ ପିମ୍ପୁଡ଼ିମାନଙ୍କୁ ସେ ପରିଶାନ କରିବାକୁ ଲାଗିଲା। ନିଜ ଶୁଣ୍ଢରେ ପାଣି ଆଣି ତା ଘର ଭାଙ୍ଗିବାକୁ ଲାଗିଲା। ଏହା ଦେଖି ଗୋଟିଏ ପିମ୍ପୁଡ଼ି କହିଲା, "କିରେ ଭାଇ, ତୁ କାହିଁକି ଆମ ଘର ଭାଙ୍ଗୁଛୁ? ଆମେ ତୋର କଣ ଭୁଲ କଲୁ କି?" ପିମ୍ପୁଡ଼ିର ଏହି କଥା ଶୁଣି ହାତୀ ରାଗିଯାଇ କହିଲା, ତୁ ଚୁପ୍ ରହୁଛୁ ନା ନାହିଁ? ନାହିଁ ତ ମୋ ଗୋଡ଼ରେ ଚକୁଡ଼ି ମାରିଦେବି। ଏହା ଶୁଣି ପିମ୍ପୁଡ଼ି କିଛି କହିଲା ନାହିଁ। ଦିନେ ପିମ୍ପୁଡ଼ି ଦେଖିଲା ହାତୀ ସେଇ ଘର ପାଖରେ ଶୋଇଛି। ପିମ୍ପୁଡ଼ି ମନରେ ଭାବି କହିଲା, "ଆଜି ଠିକ ଜାଗାରେ ପଡ଼ିଛି। ଆକୁ ଆଜି ମୁଁ ଭଲ ଭାବରେ ପାନେ ଦେବି।" ମନରେ ଏହା ଭାବି ପିମ୍ପୁଡ଼ି ହାତୀର ଶୁଣ୍ଢରେ ପଶି କାମୁଡ଼ିବାକୁ ଲାଗିଲା। ପିମ୍ପୁଡ଼ି କାମୁଡ଼ା ଦରଜ ସହି ନ ପାରି ହାତୀ ଏଣେ ତେଣେ ଦୌଡ଼ିବାକୁ ଲାଗିଲା ଆଉ କହିଲା, ପିମ୍ପୁଡ଼ି ଭାଇ, ବାହାରି ଆସ। ମୁଁ ଆଉ କେବେ ବି ପରିଶାନ କରିବିନି। ଏଇଆ ଶୁଣି ପିମ୍ପୁଡ଼ି ବାହାରି ଆସିଲା। ସେଇଦିନ ଠାରୁ ହାତୀ ଆଉ ପିମ୍ପୁଡ଼ି ସାଙ୍ଗ ହୋଇ ମିଳିମିଶି ରହିଲେ।